ଗୋଟେ ପିଲା ଅଛନ୍ତି କମ୍ପିଟେଟିଭ ଏକ୍ଜାମ ପାଇଁ ଫର୍ମ ପକୋ ପକୋ ଏମିତି ଆଟିଟ୍ୟୁଡ୍ କାଢ଼ିବେ ଯେମିତିକି କମ୍ପିଟେଟିଭ ଏକ୍ଜାମ କ୍ୱାଲିଫାଏ କରି ଚାକିରି ପାଇ କି ବାପା ମାଆଙ୍କୁ ପୋଷୁଛନ୍ତି ସେମିତି ହଁ ମୁଁ କମ୍ପିଟେଟିଭ ବାହାର କରିଛି ତ ଆଉ ପ୍ରିପେୟାର କରୁଛୁ ପାଇ ସାରିଲା ପରେ ଏମିତି ଆଟିଟ୍ୟୁଡ୍ ଦେଖିବୁ ଏବେଠୁ କାହିଁକି ଏମିତି ଦେଖାଉଛୁ ଯେତେବେଳେ ତାଙ୍କୁ କିଏ ଗୋଟେ ସାଙ୍ଗ ଫାଙ୍ଗ କଲ୍ କରିଦେବ କି ସାଙ୍ଗ କ'ଣ କରୁଛୁ କ'ଣ କରିବିରି କମ୍ପିଟେଟିଭ ଏକ୍ଜାମ ପାଇଁ ଫର୍ମଟା ପକେଇଛିଲି ତ ଏଇ ଏକ୍ଜାମ ଆଉ 3 ମାସ ରହିଲ ତ ଖାଲି ପାଠ ପଢ଼ୁଛି ଆଉ ପୁରା ମିଛ 24 ଘଣ୍ଟାରୁ 28 ଘଣ୍ଟା ସେ ତାଙ୍କ ବୟଫ୍ରେଣ୍ଡ ସହିତ ରଖିଥିଲେ କିନ୍ତୁ ଦେଖେଇବି କ'ଣ ନା ମୁଁ ପ୍ରିପେୟାର କରୁଛି ପ୍ରିପେୟାର ଆଉ ଗୋଟେ ଗୋଟେ ନମୁନା ଅଛନ୍ତି ଫର୍ମ ପକେଇକି ଫର୍ମ ପକେଇବାର ଲାଷ୍ଟ ଡେଟ୍ ଯାଇକି ଯେଉଁଦିନ ଏକ୍ଜାମ ତା ପୂର୍ବ ଦିନ ଆଡମିଟ୍ କାର୍ଡ ବାହାର କରିସାରିଲା ପରେ ହିତାକାଂକ୍ଷୀ ହେଇକି ସାଙ୍ଗମାନଙ୍କୁ କଲ୍ କରିବେ ହ୍ୟାଲୋ ହଁ ସାଙ୍ଗ ତୁ ଏଇ କମ୍ପିଟେଟିଭ ଏକ୍ଜାମଟା ଫର୍ମ ପକେଇଥିଲୁ କି ପକେଇନୁ ହଁ ମୁଁ ପକେଇଥିଲି ତ କାଲି ଏକ୍ଜାମଟା ଅଛି ହଁ ମୁଁ ସେଇଥିଲାଗି ପଚାରିଲି ତୁ ପକେଇଛୁ କି ନାହିଁ ହଉ ଚାଲ ତୁ ତ ପକେଇଲୁ ଆମେ ପରେ କଥା ହବା ମୁଁ ରଖୁଛି ଯା ହଉ ପକେଇନି ମୁଁ ଜାଣିଛି ମୋ ସେଟା ଗଧଟା ସେଇଟା କ'ଣ ପକେଇବ ମାନେ ଏମିତି ହିତା କାହିଁକି କିଲୋ ତୋର ଯଦି ଏତେ ମନ ଗନଗନ ଗନଗନ କନକନ କନକନ ଯେଉଁଦିନ ଫର୍ମ ବାହାରିଲା ସେଇଦିନ ତାକୁ କହିଲୁନି ଆଡମିଟ୍ କାର୍ଡ ନେଇକି ଆସି କ'ଣ ପଚାରୁଛୁ ପକେଇଛୁ କି ନାହିଁ ପକେଇଛୁ କି ନାହିଁ ଏମାନେ ତ ଗୋଟେ ପକାରିଆ ତାଙ୍କ ଫାଦର୍ସ ଆଣ୍ଡ ମଦର୍ସ ଆର୍ ଅଗଲା ପକାରିଆ ହଁ ଆଉ ତାଙ୍କ ପିଲାମାନେ କମ୍ପିଟେଟିଭ ପାଇଁ ଫର୍ମ ପକଉ ପକଉ ଏ ବାପା ମାଆଙ୍କର ମର୍ଣ୍ଣିଂ ୱାକ୍ ଯିବା ଆରମ୍ଭ ହୋଇଯିବ ଇଭିନିଂ ୱାକ୍ ଯିବା ଆରମ୍ଭ ହୋଇଯିବ ମଝିରେ ଆଫ୍ଟରନୁନ୍ ନାଇଟ୍ ୱାକ୍ ବି ସେମାନେ କରିଦେବେ କାହିଁ କହିଲେ ଲୋକ ସବୁ ଭେଟ ହେବେ ନା ଦେଖିହେବେ ହଁ ହଁ ପଚାରିବେ ଆଉ ଆପଣଙ୍କ ପୁଅ କ'ଣ କରିଛି କି ଝିଅ କ'ଣ କରିଛି ମୋର ବା ଗୋଟେ ସାଙ୍ଗ ଅଛି ମୋ ସହିତ ଛାତ ଉପରେ କଥା ହଉଥିଲା ସେ କମ୍ପିଟେଟିଭ ପାଇଁକି ଫର୍ମଟା ପକେଇ ଦେଇଛି କିନ୍ତୁ ଆସି 4ଟା ବେଳେ ମୁଁ ତ ଛାତ ଉପରେ ଗପୁଛି ତା ମାଆକୁ ଦେଖିଥା ଆଉ ସିଧା ଡାକ ଚଳିଲା ତାଙ୍କ ବାପା ମା ତ ଦେଖେଇ ହବ ସେଟା ତାଙ୍କ କର୍ତ୍ତବ୍ୟ ଆଉ ତାଙ୍କ କର୍ତ୍ତବ୍ୟ ସେମାନେ ନିଭେଇଲା ପରେ ଆମ ବାପା ମାଙ୍କ କର୍ତ୍ତବ୍ୟ ଦେଖିଲି ସେ ଯାହା ହେଲେ ଚେଷ୍ଟା କରୁଛି ନା ତୁ ଗୋଟେ ଅକାଳ ପୁଷ୍ପାଣ୍ଡ କୋଉ କୁଳକୁ ନୁହଁ କୋଉ କୁଳକୁ ନୁହଁ କିଛି କିଛି ପଢିବାର ନାହିଁ କିଛି କରିବାର ନାହିଁ ଜୀବନରେ କିଛି କରିପାରିବନି ଅଯୋଗ୍ୟ କୋଉଟା ଆମେ ଯେତିକି ଦିନ ଯାଏ ବଞ୍ଚିବୁ ତୁ ସେତିକି ଦିନ ଯାଏ ଚଳିବୁ ଆମ ପରେ ଭିକ ମାଗିବୁ ଥାଳ ଧରିକି ଭିକ ଭିକ ମାଗିବୁ କାନ୍ଦୁଥିବୁ ବାପା ମାଆଙ୍କ କଥା ମନେ ପକଉଥିବୁ ନା ମୁଁ ଖାଲି ପଚାରିବାକୁ ଚାହିଁବି ଯେଉଁମାନେ ସବୁ କମ୍ପିଟେଟିଭ ଏକ୍ଜାମ ପ୍ରିପେୟାର କରୁଛୁ ତାଙ୍କ ବାପା ମା ଯୋଉ ଆସିକି ଆମ ବାପା ମାଆଙ୍କ ଆଗରେ ଏମିତି ତାଙ୍କ ଯଶ ଗାଉଛ ତମକୁ କଣଟା ମିଳୁଛି କଣଟା ମିଳୁଛି ତମ ଛୁଆ ପ୍ରିପେୟାର କରୁଛି ସିଏ ପାଇବ ସିଏ ଅଫିସର ହବ ତମ ଘରେ ରହିବ ତମ ଘରେ ପୋଷିବ ତମେ ଆମ ଘରେ କାହିଁ କହି ହଉଛ ଆମ ଘରୁ କାହିଁ ମିଠା ଦଉଛ କାହିଁ ଦଉଛ ତମ ମିଠା ଖାଇ ଆମର ଯଦି ଡାଇବେଟିସ ବଢିବ ଆମକୁ ନେଇକି ଡାକ୍ତର ପାଖକୁ ଯିବ କାହିଁ ଦଉଛ କାହିଁ ତମ ଝିଅ ପୁଅ ଯଦି କୋଉ ଟୋକା ଟୋକିଙ୍କ ସହିତ ଫେରାଇ ହେଇ ଯାଉଛନ୍ତି ସେଇଟା ଆସିକି ଆମ ଘରେ ଜଣାଉନ ମିଠା ପ୍ୟାକେଟ ଦଉନ ନା କମ୍ପିଟେଟିଭ ପ୍ରିପେୟାର କଲେ ଆସି କହିବ
ତମର ମସ୍ତେ ଖାଲି କହିଲେ ମୁଁ କୁଆଡେ କିଛି ମନେ ରଖୁନି କିଛି ନାହିଁ ଏମାନେ ସବୁ ମନେ ପକେଇକି ନେଉଟଉଛନ୍ତି କିଲୋ ଏମାନେ ଉପରେ ଛୋଟ ବେଳ ରାଇମ୍ସ ପଚାରିଲେ କହିପାରିବେନି ମୁଁ କହିବି କଣ ଭାବୁଛ କହିପାରିବିନି ପ୍ରମାଣ ଦଉଛି ଶୁଣ ଅଙ୍ଗୁର ଭଳିଆ କରିଦେଲା।